କଣ ରୋଷେଇ କରୁଥିଲୁ? ଏଇ ପାଳଙ୍ଗ ଶାଗ ଚଡ଼ଚଡ଼ି କରିଥିଲି ଆଉ। କଣ କେମିତି କଲୁ? ଜିରାକୁ ଆଗ ଛେଚିଦେଲି, ଗୁଣ୍ଡ କରିଦେଲି। ସେଥିରେ ରସୁଣ ଆଉ ଲଙ୍କା ପକେଇ ତାକୁ ବି ଛେଚିଦେଲି। ତାପରେ ତେଲ ଗରମ କରି ପିଆଜ ପକେଇକି ସେ ଟିକେ ଭାଜି ହେଇଗଲା ପରେ ତା ଦେହରେ ବଢ଼ି ପକେଇକି ବାଇଗଣ ଆଳୁ ପକେଇକି ତାକୁ ଭାଜିଦେଲି, ସନ୍ତୁଳି ଦେଲି। ସେ ଟିକେ ସନ୍ତୁଳି ହେଇଗଲା ପରେ ସେଥିରେ ଯେଉଁ ବାଟିକି ରଖିଥିଲି ରସୁଣ ଲଙ୍କା ଜିରା ତାକୁ ପାଣିରେ ଗୋଳେଇ ପକେଇଦେଲି। ତାପରେ ସେ ଟିକେ ମଉଳିଗଲା ପରେ ତା ଦେହରେ ପାଳଙ୍ଗ ଶାଗ ପକେଇଦେଲି କାଟିକି, ତାକୁ ଘୋଡ଼େଇ ଦେଲି। ସେ ଟିକେ ମଉଳିଲା ପରେ ତାକୁ ଗୋଳେଇ ଗାଳି ଦେଇ ସେଥିରେ ଟମାଟୋ ପକେଇ ଦେଇଥିଲି। ଟମାଟୋ ପକେଇ ସାରିଲା ପରେ ତାପରେ ଲାଷ୍ଟକୁ ଟିକେ କଞ୍ଚା ପିଆଜ ତେଜପତ୍ର ପକେଇକି ଗୋଳେଇ ଗାଳି ଦେଇକି ପାଣି ଦେଲି। ପାଣି ଦେଇ ସାରିକି ତାକୁ ଘୋଡ଼େଇ ଦେଲି। କିଛି ସମୟ ପରେ ଟିକେ ଫୁଟିଗଲା ପରେ ଗରମ ମସଲା ପକେଇ ଦେଇକି ହେଇଗଲା ଆଉ କ'ଣ, ସେ ଖାଇଦେଲି ଆଉ। ହଉ ଭଲ ଆଉ। ହଁ ଆଉ